ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଓ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳ ଜାଗା। ତ ଏଇଟା ଆମର ଢେଙ୍କାନାଳ ଜିଲ୍ଲାର ଇନ୍ଦୋର ବ୍ଲକର ଘାଡ଼ୁଣୀ ଗାଁରେ ପଡ଼ୁଛି। ମାନେ ଏଇଟା ତମୁର ଯିବା ବାଟରେ ଏଇ ମନ୍ଦିରଟା ପଡ଼ୁଛି, ଯାହାକି ଟାଙ୍ଗିରି ଗୁଡ଼ି ସମସ୍ତେ ଜାଣିଛନ୍ତି। ଏଇ ଉପରେ ଶିବ ପ୍ରଭୁ ଶିବଙ୍କର ଗୋଟେ ମନ୍ଦିର ସ୍ଥାପନ କରାଯାଇଛି। ତ ଏପଟରେ ଦେଖିପାରୁଥିବେ ଟାଟା ପ୍ଲାଣ୍ଟ। ତ ଆସିଲେ ଏଇ ଭିଡ଼ ଆପଣ ନେଇପାରିବେ ଏ ଜାଗାରେ। ତ ଠିକ୍ ଅଛି, ମନ୍ଦିରଟା ଦେଖିଦେଇଥାନ୍ତୁ, ମୁଁ ବି ଦେଖିଦେଲି, ବହୁତ ଭଲ ଲାଗୁଛି। ପାହାଡ଼ ଆପଣଙ୍କ ଗାଡ଼ିର ସୁବିଧା ଅଛି, ଗାଡ଼ି ବି ଆସିପାରିବେ ଉପରୁ। ଚାଲନ୍ତୁ ଏବେ ଯିବା ତଳମୁରୁ ଗାଁକୁ ଯାତ୍ରା ଦେଖି, ଆଉ ଗୋଟେ ବେଶୀ ଲେଟ୍ କରିବାନି, ସମୟ ତ ବହୁତ କମ୍ ଅଛି ଆମ ପାଖରେ। ଚାଲନ୍ତୁ ଆଉ ଲେଟ୍ କରିବାନି, କ'ଣ ହେଉଛି ତଳମୁରୁ ଗାଁରେ। କାଲି ମୋ ଭିଡ଼ିଓ ଆପଣ ଯେଉଁମାନେ ଦେଖିଥିବେ, ତ କାଲି ରଶ୍ମି ଟିଜର ଲାଷ୍ଟ ଥିଲା, ଆଉ ତାପରେ ଆଜି ପ୍ରାଇମ୍ ମ୍ୟୁଜିକ୍ ଆସୁଛି। ଚାଲନ୍ତୁ କେମିତି କା, ତାହେଲେ ତ ଦମଦାର ବାସ୍ ଥିଲା ରଶ୍ମି ଟିଜର, ଆଉ ଆଜି ପ୍ରାଇମ୍ ଟିଜର କେମିତି ରହୁଛି, ଚାଲନ୍ତୁ ପୁରା ଏନ୍ଜୟ କରିବା ଭିଡ଼ିଓ। କେମିତି କ'ଣ ରହୁଛି ଜବରଦସ୍ତ ଭିଡ଼ିଓ ନେଇ ଆସିବି, ଆଉ ଆପଣମାନେ ଯେଉଁମାନେ ଭାଇକୁ ସପୋର୍ଟ କରୁଛନ୍ତି, ଭଲ ପାଇବାକୁ ପାଉଛନ୍ତି, ସେମିତି ଭଲ ପାଇବା ସପୋର୍ଟ ଦେଇଥାନ୍ତୁ। ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ କେମିତି କ'ଣ ତଳମୁରୁ ଗାଁର କୌଣସି ଯାତ୍ରାରେ ପ୍ରାଇମ୍ ମ୍ୟୁଜିକ୍ର ରହୁଛି ପରଫର୍ମାନ୍ସ, ଚାଲନ୍ତୁ ପୁରା ଏନ୍ଜୟ କରିବା ମୋ ସହିତ ସେଇ ଗାଁକୁ।
एक डमरू और एक भंगिया। ये सबका हाथ ऊपर रहेगा भाई लोग, वरना मैं गाना नहीं बजाऊंगा। उठाइए दोनों हाथ और क्या बोलेंगे।